ଏବେ ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ଦ୍ୱିତୀୟ ଚିଲିକାର ଦୃଶ୍ୟ। ମୋର ପଛପଟରେ ବିସ୍ତୀର୍ଣ୍ଣ ଜଳରାଶି ଦେଖୁଥିବେ। ଆପଣଙ୍କର ଚିଲିକା ବାୟୋଡାଇଭରସିଟିରେ ଭରପୁର। ଆପଣ ମାଇଗ୍ରେଟୋରୀ ବାର୍ଡ଼ କଥା କୁହନ୍ତୁ, ଜଳଜ ଉଦ୍ଭିଦ କଥା କୁହନ୍ତୁ, ସବୁ ଆପଣ ଚିଲିକାରେ ପାଇପାରିବେ। ବିଭିନ୍ନ ପ୍ରକାର ଟାପୁ, ତା ସହିତ ଜଡ଼ିତ ବିଭିନ୍ନ ପ୍ରକାର କିମ୍ବଦନ୍ତୀ ସେଠାରେ ପାଇପାରିବେ। କିନ୍ତୁ ଆପଣ ଚିଲିକାର ଆନନ୍ଦ ଏଠାରେ ଅନୁଭବ ନ କରିପାରିଲେ ମଧ୍ୟ ଏହାର ବିସ୍ତୀର୍ଣ୍ଣ ଜଳରାଶି ଆପଣଙ୍କୁ ମନମୁଗ୍ଧ କରିବ। ଦେଖନ୍ତୁ, ତଳ ଭାଗଟି ଆପଣଙ୍କୁ ସ୍ୱାମ୍ପି ଏରିଆ ପରି ଲାଗିବ, ଅର୍ଥାତ୍ ବର୍ଷା ଦିନେ ବର୍ତ୍ତମାନର ଥିବା ଜଳରାଶି ଠାରୁ ପ୍ରାୟ 300 ମିଟର ପର୍ଯ୍ୟନ୍ତ ଜଳରାଶି ବୃଦ୍ଧି ପାଇଥାଏ। ଏଇ ଯେଉଁ ସ୍ୱାମ୍ପି ଏରିଆଟି ବା କାଦୁଆ କାଦୁଆ ଥିବା ଜାଗାଟିରେ ଆପଣଙ୍କର ଗୋଡ଼ ଖସିବାର ସମ୍ଭାବନା ଅଛି। ଏଇ ଜାଗାରୁ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଆଉଠୁ ଆହୁରି ଉପର ପର୍ଯ୍ୟନ୍ତ ମଧ୍ୟ ବର୍ଷା ଦିନେ ଜଳ ସ୍ତର ବୃଦ୍ଧି ପାଇଥାଏ। ଏଠାରେ ଆପଣ ସ୍ଥାନୀୟ ଲୋକଙ୍କ ସହାୟତାରେ ନୌକା ବିହାରର ସୁବିଧା ମଧ୍ୟ ନେଇପାରିବେ। ଦେଖନ୍ତୁ, ଏ ହେଉଛି ସକଳ ଶକ୍ତିର ଆଧାର, ଅସ୍ତଗାମୀ ସୂର୍ଯ୍ୟଙ୍କର ବିଦାୟକାଳୀନ ଦୃଶ୍ୟ। ଶାନ୍ତ ନିର୍ମଳ ଜଳରାଶି ଉପରେ ଏହାର କିରଣ ପଡ଼ି ଏହା ଆସନ୍ତାକାଲି ପାଇଁ ଆଶାର ସଞ୍ଚାର କରୁଛି। ଏହି ଦୃଶ୍ୟଟି ଏଠିକାର ଅନ୍ୟ ଏକ ମନୋରମ ଦୃଶ୍ୟ, ଏହା ଆପଣଙ୍କୁ ମନମୁଗ୍ଧ କରିବ। ଏଠାରେ ଚିଲିକାର ବାୟୋଡାଇଭରସିଟିର ବିଭିନ୍ନ କମ୍ପୋନେଣ୍ଟ ନଥିଲେ ମଧ୍ୟ ବିସ୍ତୀର୍ଣ୍ଣ ଜଳରାଶି, କିଛି ପରିମାଣର ଜଳଜ ଜୀବ ଯଥା ପକ୍ଷୀ ଦେଖିବାକୁ ମିଳିବେ। ମୁଖ୍ୟ ଭାବରେ ଦେଖନ୍ତୁ, ମଧ୍ୟମ ଧରଣର ଏକ ଜଙ୍ଗଲ ଅଛି। ଏହାକୁ ବନ ବିଭାଗ ଦ୍ୱାରା ରୋପଣ କରାଯାଇଥିଲା ଏବଂ ସଂରକ୍ଷଣ ମଧ୍ୟ କରାଯାଉଅଛି। ପଛ ଭାଗରେ ବିସ୍ତୀର୍ଣ୍ଣ ଜଳରାଶି ଅଛି, ଯାହା ଆମେ ପୂର୍ବରୁ ଆପଣଙ୍କୁ ଦେଖାଇଲୁ। ମଝି ଭାଗଟି, ଅର୍ଥାତ୍ ଏହି ବିସ୍ତୀର୍ଣ୍ଣ ଜଳରାଶି ଏବଂ ଜଙ୍ଗଲର ମଝିରେ ଥିବା ଜାଗାଟି ବଣଭୋଜି ପାଇଁ ଏକ ପ୍ରକୃଷ୍ଟ ଜାଗା। ଶୀତ ଋତୁରେ ସ୍ଥାନୀୟ ଅଞ୍ଚଳରୁ ପ୍ରାୟ 20-30 ଗ୍ରୁପ୍ ବଣଭୋଜିର ଆନନ୍ଦ ନେବା ପାଇଁ ଏଠାକୁ ଆସନ୍ତି। ଆମେ ଏହାକୁ ବଣଭୋଜି ନିମନ୍ତେ 5 ଷ୍ଟାର ମଧ୍ୟରୁ 3 ଷ୍ଟାର ଦେବୁ, କାରଣ ଏଠାରେ ବଣଭୋଜି କରିବା ଛଡ଼ା ଏବଂ ଏଇ ଯେଉଁ ଜଳରାଶିଟି ଦେଖୁଛନ୍ତି, ଏଇ ଜଳରାଶି ଛଡ଼ା ଅନ୍ୟ କୌଣସି ଦର୍ଶନୀୟ ସ୍ଥାନ ନାହିଁ। ମାତ୍ର ବଣଭୋଜି ପାଇଁ ଏହା ଏକ ଅତ୍ୟନ୍ତ ମନୋରମ ସ୍ଥାନ। ଏଠାକୁ ଆସିବାକୁ ହେଲେ ଆପଣ ପାଲଠାରୁ ଖମାର ରାସ୍ତାର ମଝିରେ NH-ରୁ 10 କିଲୋମିଟର ଯିବାକୁ ପଡ଼ିବ। ସହର ଗୁରୁଜାଙ୍ଗ ଗ୍ରାମ ମଧ୍ୟ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ, ଗଲେ ଆପଣ ଏଇ ଜାଗାରେ ଆସି ପହଞ୍ଚିବେ। ଆଜି ପାଇଁ ଆମର ଯାତ୍ରା ଏଇଠାରେ ଶେଷ କରୁଛୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣ ଲାଇକ୍ ଶେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଏଠାକୁ ବଣଭୋଜି ପାଇଁ ଆସନ୍ତୁ। ଜୟ ଜଗନ୍ନାଥ।